ତୁମ ବିଦ୍ୟାଳୟର ନାମ କଣ? ପିଲାମାନେ ନିଜେ କହିବେ। ତୁମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କ ନାମ କଣ? ନିଜ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟଙ୍କ ନାମ କହିବା। ତୁମ ସଂକୁଳର ନାମ କଣ? ଲୋଇସିଂହା। ତୁମ ସଂକୁଳ ଅନ୍ତର୍ଗତ ବିଦ୍ୟାଳୟ ସଂଖ୍ୟା କେତେ? ସାତଟି। ତୁମ ସଂକୁଳ ସଂଯୋଜକଙ୍କ ନାମ କଣ? ଶ୍ରୀ ଶିବ ବାରିକ। ତୁମ ସଂକୁଳ ପ୍ରମୁଖଙ୍କ ନାମ କଣ? ଶ୍ରୀ କମଳଲୋଚନ ତ୍ରିପାଠୀ। ତୁମ ବିଭାଗର ନାମ କଣ? ବଲାଙ୍ଗୀର। ତୁମ ବିଭାଗ ପ୍ରମୁଖଙ୍କ ନାମ? ଶ୍ରୀ ରାମକୁମାର ମିଶ୍ର। ତୁମ ବିଭାଗ ନିରୀକ୍ଷକଙ୍କ ନାମ? ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି। ତୁମ ସମ୍ଭାଗର ନାମ? ଦକ୍ଷିଣ ପଶ୍ଚିମ ସମ୍ଭାଗ, ବଲାଙ୍ଗୀର। ତୁମ ସମ୍ଭାଗର ବିଭାଗ ସଂଖ୍ୟା 3। ତୁମ ସମ୍ଭାଗର ଜିଲ୍ଲା ସଂଖ୍ୟା 4। ତୁମ ସମ୍ଭାଗର ସଂଯୋଜକଙ୍କ ନାମ କଣ? ଶ୍ରୀ ରଞ୍ଜନ କୁମାର ପ୍ରଧାନ। ତୁମ ସମ୍ଭାଗର ସଭାପତିଙ୍କ ନାମ କଣ? ଶ୍ରୀ ବେଲାର ସିଂ ଭୋଇ। ତୁମ ସମ୍ଭାଗର ସମ୍ପାଦକଙ୍କ ନାମ କଣ? ଶ୍ରୀ ରୁଦ୍ରମାଧବ ବାରିକ। ତୁମ ସମ୍ଭାଗର କୋଷାଧ୍ୟକ୍ଷଙ୍କ ନାମ କଣ? ଶ୍ରୀ ଦତ୍ତାନନ୍ଦ ପଣ୍ଡା। ତୁମ ସମ୍ଭାଗ କାର୍ଯ୍ୟାଳୟ କେଉଁଠାରେ ଅଛି? ବଲାଙ୍ଗୀର। ଶିକ୍ଷା ବିକାଶ ସମିତି କାର୍ଯ୍ୟାଳୟ କେଉଁଠାରେ ଅଛି? ଭୁବନେଶ୍ୱର। ତୁମ ପ୍ରାନ୍ତରେ କେତୋଟି ସମ୍ଭାଗ ଅଛି? ନଅଟି। ପ୍ରାନ୍ତର ବିଭାଗ ସଂଖ୍ୟା କେତେ? 22। ଆମ ମାତୃ ସଂଗଠନର ନାମ କଣ? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଆମ ପ୍ରାନ୍ତ ନିରୀକ୍ଷକଙ୍କ ନାମ କଣ? ଶ୍ରୀ ଅଶ୍ୱିନୀ କୁମାର ନାୟକ। ପ୍ରାନ୍ତ ପରୀକ୍ଷା ସଂଯୋଜକଙ୍କ ନାମ କଣ? ଶ୍ରୀ ମନୋଜ ଦାସ। ଶିକ୍ଷା ବିକାଶ ସମିତିର ସଭାପତିଙ୍କ ନାମ କଣ? ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି। ଶିକ୍ଷା ବିକାଶ ସମିତିର ସମ୍ପାଦକଙ୍କ ନାମ କଣ? ଡକ୍ଟର ସରୋଜ କୁମାର ହାତୀ। ଶିକ୍ଷା ବିକାଶ ସମିତିର ସଂଗଠନ ମନ୍ତ୍ରୀଙ୍କ ନାମ କଣ? ଶ୍ରୀମାନ ତାରକ ଦାସ ସରକାର। ବିଦ୍ୟାଭାରତୀ ସଂଗଠନ ମନ୍ତ୍ରୀଙ୍କ ନାମ କଣ? ଶ୍ରୀମାନ ଗୋବିନ୍ଦ ଚନ୍ଦ୍ର ମହନ୍ତ। ଶିକ୍ଷା ବିକାଶ ସମିତିର ଧ୍ୟେୟ ବାକ୍ୟ କଣ? ସ୍ୱୟଂ ଏବଂ ମୃଗେନ୍ଦ୍ରତା। ବିଦ୍ୟାଭାରତୀଙ୍କ ଧ୍ୟେୟ ବାକ୍ୟ କଣ? ସା ବିଦ୍ୟା ଯା ବିମୁକ୍ତୟେ। ଏମିତି ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।